ଆଜି ମୁଁ ବନେଇବି କ୍ୟାରଟ କେକ୍ ବା ଗାଜର କେକ୍। ଏହାକୁ ମୁଁ ବିନା ଓଭନରେ, ବିନା ଅଣ୍ଡା ଦେଇକି ବନେଇଥିଲି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସେଥିପାଇଁ ଆପଣଙ୍କୁ ମୁଁ ସେୟାର କରୁଛି। ନମସ୍କାର, ମୁଁ ସଂଯୁକ୍ତା। ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଗାଜର କେକ୍ ଶୀତ ଦିନରେ ନିଶ୍ଚୟ ଏହାକୁ କରନ୍ତୁ। ଛୁଆଠୁ ବଡ଼ ଯାକେ ସମସ୍ତେ ପସନ୍ଦ କରିବେ। ଖୁବ୍ ଖୁସିରେ ଛୁଆମାନେ ଖାଇବେ। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି। ସେଥିପାଇଁ ମୁଁ ନେଇଛି ମଇଦା, ନେଇଛି 1 କପ୍। ମଇଦା ବଦଳରେ ଆପଣ ଅଟା ନେଇପାରିବେ। ଗାଜର ଦୁଇଟା ନେଇଛି, ଦୁଇଟାକୁ ଭଲରେ କୋରିଦେବା। ଚିନି ନେଇଛି ଅଧା କପ୍। କ୍ଷୀର ନେଇଛି ଅଧା କପ୍। ଅଧା କିଲୋ କ୍ଷୀରକୁ ଭଲ ଭାବରେ ସିଝେଇ ଦେବେ। ସିଝେଇ ଦେଇକି 1 କପ୍ କରିଦେବେ। ମଇଦା, ବେକିଂ ପାଉଡର 1 ଚାମଚ, ବେକିଂ ସୋଡ଼ା 1/4 ଚାମଚ, ସୁଜି 2 ଚାମଚ, ଚିନି ପାଉଡର, ସବୁ ଗୁଡ଼ିକ ଆମେ ଚଲେଇଦେବା, ଯାହାଫଳରେ ଏଥିରେ ଯେଉଁ ଟେଳା ଗୁଡ଼ିକ ଯେଉଁ ଥିବ ସେ ଭାଙ୍ଗିଯିବ ଆଉ ସବୁ ଗୁଡ଼ିକ ବଢ଼ିଆ ସେ ମିଶିଯିବ, ଯାହାଫଳରେ କେକ୍ଟି ବହୁତ ବଢ଼ିଆ ସଫ୍ଟ ହେବ। ଗାଜର କୋରାକୁ ଟିକେ ବାଟିଦେବା, ଅଳ୍ପ ଟିକେ ବାଟିଦେବା, ଯାହାଫଳରେ ଛୁଆମାନେ ଖାଇବାକୁ ପସନ୍ଦ କରିବେ। ଯେଉଁ ଛୁଆମାନେ ଗାଜର ଖାଉନଥିବେ, ଏମିତି ସେମାନେ ଖାଇପାରିବେ। ଏହାକୁ ମଇଦାରେ ମିଶେଇ ଦେବା। ଏଥିରେ କ୍ଷୀର ଦେଇକି ଭଲରେ ଟିକେ ଫେଣ୍ଟି ଦେବା। ଭଲରେ ମିଶିଲା ପରେ ଘିଅ ହାଫ୍ କପ୍କୁ ଦେଇଦେବା। ଭାନିଲା ଏସେନ୍ସ 1/4 ଚାମଚ ଦେଇଦେବା। ଭାନିଲା ଏସେନ୍ସ ବଦଳରେ ଆପଣ ଗୁଜୁରାତି ପାଉଡର ଦେଇପାରିବେ। ଭଲରେ ମିଶିଲା ପରେ ଭିନେଗାର 2 ଚାମଚ ଦେଇଦେବା। ଭିନେଗାର ବଦଳରେ ଆପଣ ଦହି ଦେଇପାରିବେ। ଦହି ହାଫ୍ କପ୍ ଦେଇକି ମିଶେଇ ପାରିବେ। ସବୁ ଗୁଡ଼ିକ ମିଶିଲା ପରେ ଏହାକୁ ଆମେ ପ୍ରେସର କୁକରରେ କରିବା। ପ୍ରେସର କୁକର ପୁରା ଗରମ ହେଇଗଲା ପରେ ଲୁଣକୁ ଦେଇଦେବା। ଲୁଣକୁ ଦେଇକି ଗୋଟେ ଷ୍ଟାଣ୍ଡ ଦେଇଦେବେ। ଡାଇରେକ୍ଟ ଦେଲେ କେକ୍ଟି ପୋଡ଼ିଯିବ। ପୁରା ତାତିଗଲା ପରେ ଗୋଟେ ଟିନରେ, କେକ୍ ଟିନରେ ଘିଅ ଗ୍ରୀସ୍ କରିଦେଇକି ବଟର ପେପର ଦେଇଦେବେ। ବଟର ପେପର ବଦଲେ ଆପଣ ଏମିତି ବି ପେପର ଦେଇପାରିବେ। ତାପରେ ବ୍ୟାଟରକୁ ଦେଇଦେବେ। ବ୍ୟାଟରକୁ ଦେଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯାହାଫଳରେ ପୁରା ଇକ୍ୱାଲ ମିଶିଯିବ। ଉପରେ ଗାଜରକୁ ଗାର୍ନିସିଂ କରିଦେବେ। କିଛି ନଟ୍ସ, ଟୁଟି ଫ୍ରୁଟି ଖାଉଥିବେ ଯଦି ଟୁଟି ଫ୍ରୁଟି ଦେଇଦେବେ। ଦେଇଦେଇକି 40 ମିନିଟ୍ ପାଇଁ ବସେଇବେ। ପୁରା ସ୍ଲୋ ଆଞ୍ଚରେ ବସେଇବେ। ଦେଖନ୍ତୁ, 40 ମିନିଟ୍ ପରେ ଏହାକୁ କାଢ଼ିବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି, କେତେ ବଢ଼ିଆ ଫ୍ଲଫି ହେଇଛି। ଛୁରୀ ଦ୍ୱାରା ଆକୁ ଚେକ୍ କରିବେ। ପୁରା ଥଣ୍ଡା ହେଲା ପରେ ଡିମୋଲ୍ଡ କରିକି କାଟିକି ଖାଇବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ।